ଆମ ଗାଁ ପାର ଅପା ତା ବାଡ଼ିରେ ଗୋଟେ ଛଚିନ୍ଦ୍ରା ଗଛ ଲଗେଇଥିଲା। ଆଜି ଦେଖିଲା ବେଳକୁ ସକାଳୁ ସକାଳୁ ସେ ଗଛରେ ଗୋଟିଏ ଛଚିନ୍ଦ୍ରା ଫଳିଛି। ତା ମନ କାହିଁରେ କ'ଣ ଖୁସି। ସେ ଯାଇକିରି ଛଚିନ୍ଦ୍ରାଟିକୁ ନେଇ ଆସିଲା। ଆଣିକିରି ଭାବିଲା, ଆଜି ଯାଉଛି ଛଚିନ୍ଦ୍ରା ଗୋଟା ଭଜା କରିବି। ସୋରିଷ ବାଟଣ ଟିକେ ଦେଇ, ତାକୁ ଟିକେ ତେଲ ଦେଇ ଭଲକିରି ଭାଜିବି, ତାପରେ ପଖାଳ ଭାତ ସାଙ୍ଗରେ ଖାଇବି। ତାପରେ ଆରମ୍ଭ ହେଇଗଲା ତା'ର ଛଚିନ୍ଦ୍ରା ଭଜା। ଛଚିନ୍ଦ୍ରାକୁ ଖଣ୍ଡ ଖଣ୍ଡ କରି କାଟିଦେଲା। କାଟିକିରି ପ୍ରେସର୍ କୁକର୍ରେ ଟିକେ ସିଝେଇ ଦେଲା। ସିଝେଇ ଦେଇ ତା ମଝିରୁ ଟିକେ କାଟି ଦେଇଥିଲା ଫଡ଼ା ଫଡ଼ା କରି। ତାପରେ ସୋରିଷ ଟିକେ, କଞ୍ଚା ଲଙ୍କା, ରସୁଣ ଦେଇ ବାଟିଦେଲା। ବାଟିକିରି ମସଲା ସବୁ ତା ଭିତରେ ଟିକେ ଦେଇଦେଲା। ଦେଇ ଦେଇକି ତ ତେଲରେ ତାକୁ ଭାଜିଦେଲା।